ନିଜର ଦ୍ୱିଶତକ ପଡ଼ିଲା ଫିକା ନ୍ୟୁଜିଲାଣ୍ଡର ଇନିଂସ ସାମ୍ନାରେ। ଏମିତି କିଛି କହିଲେ ଶୁଭମନ ଗିଲ୍। ତେବେ ଚାଲନ୍ତୁ ଜାଣିବା କ'ଣ ଅଛି ସମ୍ପୂର୍ଣ୍ଣ ଖବରଟି। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି କ୍ରିକେଟ ରିଲେଟେଡ୍ ଅପଡେଟ୍ ପାଇଁ। ଗତକାଲି ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ପ୍ରଥମ ଓଡିଆଇ ମ୍ୟାଚ୍ରେ ୟଙ୍ଗଷ୍ଟର ଓପନର ଶୁଭମନ ଗିଲ୍ ଏକ ସ୍ମରଣୀୟ ପାଳି ଖେଳିଛନ୍ତି। ସେ ଚମତ୍କାର ବ୍ୟାଟିଂ କରି ନିଜ ଓଡିଆଇ କ୍ୟାରିୟରର ପ୍ରଥମ ଦ୍ୱିଶତକ ହାସଲ କରିଛନ୍ତି। ସେ ନିଜ ପାଳିରେ 149 ଗୋଟି ବଲ୍ରୁ 208 ରନ୍ ସଂଗ୍ରହ କରିଥିଲେ, ଯେଉଁଥିରେ 9 ଗୋଟି ଛକା ଏବଂ 19 ଗୋଟି ଚୌକା ସାମିଲ ଥିଲା। ଗିଲ୍ଙ୍କ ଏହି ଧୁଆନ୍ଧାର ପାଳିକୁ ନେଇ ଟିମ୍ ଇଣ୍ଡିଆ 349 ରନ୍ ସଂଗ୍ରହ କରିପାରିଥିଲା ଏବଂ ନ୍ୟୁଜିଲାଣ୍ଡ ସାମ୍ନାରେ 350 ରନ୍ର ଟାର୍ଗେଟ୍ ଦେଇଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ ଟିମ୍ ନିଜର ସମସ୍ତ ୱିକେଟ୍ ହରାଇ 337 ରନ୍ ସଂଗ୍ରହ କରିପାରିଥିଲା ଏବଂ ଇଣ୍ଡିଆଠାରୁ 12 ରନ୍ରେ ପରାସ୍ତ ହୋଇଥିଲା। ଏଠାରେ ଆମେମାନେ ଆପଣମାନଙ୍କୁ ଜଣାଇଦେବାକୁ ଚାହୁଁଛୁ ଯେ ଯେତେବେଳେ ନ୍ୟୁଜିଲାଣ୍ଡ 131 ରନ୍ରେ 6 ଗୋଟି ୱିକେଟ୍ ହରାଇ ଷ୍ଟ୍ରଗଲ୍ କରୁଥିଲା, ଠିକ୍ ସେହି ସମୟରେ ମାଇକେଲ ବ୍ରେସୱେଲ୍ ମଇଦାନକୁ ଓହ୍ଲାଇଥିଲା ଏବଂ ନିଜର ଏକ ବିସ୍ଫୋରକ ପାଳି ଖେଳିଥିଲେ। ସେ ନିଜ ଇନିଂସରେ ନିଜର ଧୁଆନ୍ଧାର ବ୍ୟାଟିଂ ବଳରେ 78 ଗୋଟି ବଲ୍ରୁ 141 ରନ୍ ସଂଗ୍ରହ କରିପାରିଥିଲେ। ଶେଷରେ ଏହି ମ୍ୟାଚ୍ଟି ଇଣ୍ଡିଆ ହିଁ ୱିନ୍ କରିଥିଲା ଏବଂ ନିଜର ଧୁଆନ୍ଧାର ପାଳି ପାଇଁ ଶୁଭମନ ଗିଲ୍ଙ୍କୁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ଆନାଉନ୍ସ କରାଯାଇଥିଲା। କିନ୍ତୁ ପ୍ରାଇଜ୍ ସେରେମନି ଅବସରରେ ଗିଲ୍ ବ୍ରେସୱେଲ୍ଙ୍କ ଧୁଆନ୍ଧାର ବ୍ୟାଟିଂକୁ ପ୍ରଶଂସା କରିଥିଲେ ଏବଂ ତାଙ୍କ ସାମ୍ନାରେ ତାଙ୍କ 200 ଫିକା ପଡ଼ିଗଲା ବୋଲି ମଧ୍ୟ କହିଥିଲେ।